କରୋନା ସଂକ୍ରମଣ ବଢୁଥିବାରୁ ବ୍ରହ୍ମପୁର ସହରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବାହାରକୁ ଯିବା ଆସିବା ଉପରେ ଲାଗିଲା ରୋକ। ସେପଟେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଗଞ୍ଜାମରେ ତିନିଦିନିଆ ସଟ୍ଡାଉନ କୋହଳ। କରୋନା ପାଇଁ ଆଠଗଡ଼ ଉପଖଣ୍ଡ ଉପରେ କଟକଣା। ଆଠଗଡ଼, ପଡ଼ମ୍ବା, ତିଗିରିଆ, ନରସିଂହପୁର ବ୍ଲକକୁ ଆସିବା ପାଇଁ ଦରକାର ହେବ ଅନୁମତି। ଗଞ୍ଜାମ ଖଲିକୋଟରେ କୋଭିଡ ଗାଇଡଲାଇନ୍ ନ ମାନି ମନ୍ଦିର ପ୍ରତିଷ୍ଠା ଚାଲୁଥିଲା ବେଳେ ପ୍ରଶାସନ ଚଢ଼ାଉ, ଛୁ ମାରିଲେ ଲୋକେ। କାୟା ବଢ଼ାଇ ଚାଲିଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା ଟପିଲା 23,000। କେବଳ ମହାରାଷ୍ଟ୍ରରେ 2,54,000 ଆକ୍ରାନ୍ତ ହୋଇଥିବା ବେଳେ 10,299 ମୃତ। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ, ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲଟ, ଯୋଗ ଦେବାକୁ ମନା କଲେ ପାଇଲଟ, ସମର୍ଥନ କରୁଥିବା ବିଧାୟକଙ୍କୁ ଭିଡ଼ିଓ ଜାରି। ବିଶାଖାପାଟଣା ଫାର୍ମାସିଟିରେ ଭୟାବହ ଅଗ୍ନିକାଣ୍ଡ। ବିଶାଖ ସଲଭେଟ୍ କମ୍ପାନୀରେ ଜଣେ କର୍ମଚାରୀ ଆହତ, 5 ଉଦ୍ଧାର। ବିବାଦରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବୟାନ, ଭଗବାନ ଶ୍ରୀ ରାମଚନ୍ଦ୍ର ନେପାଳୀ ଓ ତାଙ୍କ ଜନ୍ମ ନେପାଳରେ ବୋଲି ଦେଲେ ମନ୍ତବ୍ୟ। ଚାଷୀଙ୍କ ପାଇଁ ବଢ଼ି ଚାଲିଛି ସମସ୍ୟା। ଟୋକନ ପାଇବା ସତ୍ତ୍ୱେ ବିକ୍ରି କରିପାରିଲେନି ସୁନ୍ଦରଗଡ଼ର ଚାଷୀ, ଦଲାଲକୁ କ୍ଷତିରେ ବିକ୍ରି କରିବାକୁ ପଡ଼ୁଛି ଧାନ। ନିର୍ମାଣ ହୋଇନି ଆପ୍ରୋଚ ରୋଡ୍, ବିରୂପା ନଦୀ ଉପରେ ସେତୁ ତିଆରି ପରେ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଚାରିଲଙ୍ଗଳବାସୀ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି।